ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲକି, ମୁଁ ଜଣେ ଗୃହିଣୀ। ଦୀର୍ଘ 2 ଦିନ ଧରି ଟ୍ରେନରେ ବସି ବସି ଏତେ ବିରକ୍ତ ଲାଗୁଥିଲା, ଆଉ କୁହନ୍ତୁନି, ଦେହ ବି ବହୁତ ଖରାପ ଲାଗୁଥିଲା। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ପୁନେରେ। ଭୋର 4ଟା ହେଇଯାଇଥିଲା। ହଜବେଣ୍ଡ ବି ଆସିଥିଲେ ହେରି। ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଦେହ ତ ଜମା ବି ଭଲ ଲାଗୁନଥିଲା, କିନ୍ତୁ କଖାରୁ ଡଙ୍କ ଟିକେ ଆଣିଥିଲି, ଗରମ ଗରମ କଖାରୁ ଡଙ୍କ କରିଦେଲି ଆଉ ଏଠି ଖାଇବାକୁ ଆଣିଲି ହେରି। ବାପା ଆମ ବାରିରୁ କଖାରୁ ଡଙ୍କ ତୋଳିକି ଆଣିଥିଲେ ତ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଏଠି ମୁଁ ଆସିଗଲି ଏବେ ମୋର ଲୁଗାପଟା ଯାହା ଥିଲା ସବୁ ସଫା କରିବା ପାଇଁ। ଆପଣମାନେ ମୋ ଭଏସରୁ ଜାଣିପାରୁଥିବେ ମୋ ଦେହ କେତେ ଖରାପ ଅଛି। ଘରୁ ଟିକେ ଆଣିଥିଲି ନାଲି ଚାଉଳ, ନଡ଼ିଆ ଆଉ କୋଳି ଆଚାର, ଲେମ୍ବୁ ଆଚାର, ପାମ୍ପଡ଼, ହଳଦୀ, ତାକୁ ସବୁ ମୁଁ ଆଗ ବାହାର କରିଦେଲି। ତାପରେ ଏଠି ସଞ୍ଜବେଳକୁ ମୋତେ ବହୁତ ଜ୍ୱର ଆସିଥିଲା ତ ହଜବେଣ୍ଡ ଏଇଠି ଆଣିକି ମୋତେ ପାରାସିଟାମଲ୍ ଦେଲେ, ତାକୁ ମୁଁ ଆଗ ଖାଇଦେଲି। ଆଉ ରାତିରେ କିଛି ଇଚ୍ଛା ନଥିଲା କରିବା ପାଇଁ। ରୁଟି ଆଉ ଆଣିଥିଲି ଘରୁ ମିଠା, ତ ତାକୁ ଆଗ ଖାଇଦେଲି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ୟୁଟ୍ୟୁବରେ ସବସ୍କ୍ରାଇବ୍, ଇନଷ୍ଟା ଆଉ ଫେସବୁକରେ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ।